ଆପଣଙ୍କ ପରିଚୟ ଟିକେ ଦେବେ। ନବକିଶୋର ସାହୁ, ସାକ୍ଷୀନ ଛେଡ଼ାକ। ଆଜି ଯେଉଁ ଆପଣଙ୍କର ମେ 1 ଯେଉଁ ଶ୍ରମିକ ଦିବସ ପାଳନ ହେଉଛି ସେ ଉପଲକ୍ଷେ ଆପଣ ଯେଉଁ ଶ୍ରମିକ ଦିବସକୁ ପାଳନ କରୁଛନ୍ତି ସେ ଉପଲକ୍ଷେ ସମାଜକୁ କ'ଣ ବାର୍ତ୍ତା ଦେବେ ଶ୍ରମିକ? ବେଶ ଯେଉଁ ଘଟଣା ହେଉଛି ଶ୍ରମିକ ଦିବସଟା ହେଉଛି ଗୋଟେ ଏମିତିକା ଦିନ ବିଶ୍ୱରେ ଏଟା ପାଳନ କରାହେଉଛି। ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦଳ ଯିଏକି ଶ୍ରମିକ ଦିବସକୁ ପାଳନ କରୁଛି। ଏଟା ବିଶ୍ୱ ଦିବସ କହିଲେ ଅତ୍ୟୁକ୍ତି ହେବନି। ତା'ର ଉଦାହରଣ, ତା'ର ଇତିହାସ ବଡ଼ ଲମ୍ବା। ଯେତେବେଳେ ଶ୍ରମିକମାନେ ନିର୍ଯାତିତ ହେଉଥିଲେ, ଏଇଟା ଆମେରିକାରେ ଚିକାଗୋ ସହରରେ ଘଟଣା ପ୍ରଥମେ ଘଟିଥିଲା। ଶ୍ରମିକମାନେ ସେତେବେଳେ 16 ଘଣ୍ଟା ପରିଶ୍ରମ କରି ଏବଂ କମ୍ ବେତନ ପାଉଥିଲେ, ଯେଉଁଟାକି ତାଙ୍କର ଗୁଜରାଣ ମେଣ୍ଟାଇବା ତାଙ୍କ ପକ୍ଷରେ ସମ୍ଭବ ହୋଇପାରୁଥିଲାନି ଏବଂ ମାଲିକଙ୍କ ପାଖରେ ଦାବି କରୁଥିଲେ ଆମର କିଛି ପାରିଶ୍ରମିକ ବଢ଼ାଇ ଦିଆଯାଉ। କିନ୍ତୁ ମାଲିକ ତାକୁ ବେଖାତିର କରୁଥିଲେ, ଯାହାଦ୍ୱାରା କି ସେହି ସଂଗଠିତ ହୋଇ ସେମାନେ ଯେ ତାଙ୍କର ପିନ୍ଧିଥିବା ଗାମୁଛାକୁ, ମଥାରେ ଭିଡ଼ିଥିବା ଗାମୁଛାକୁ ରକ୍ତ ନିଜ ଦେହରେ ମାନେ ଅଙ୍ଗକ୍ଷୟ କରି ରକ୍ତର ବୋଳି ସେ କରିଦେଇଥିଲେ, କ'ଣ ପତାକା ହିସାବରେ ବ୍ୟବହାର କରିଥିଲେ। ସେବେଠାରୁ ଯେ ଶ୍ରମିକ ଦିବସ ପାଳନ କରାହେଉଛି। ବହୁତ ଲୋକଙ୍କର ଉଦ୍ଦେଶ୍ୟ କ'ଣ, ଶ୍ରମିକ ଦିବସର କାରଣ ହେଇପାରେ ଯେ ଗୋଟେ କଥା ହେଉଛି ଯେ ଏଟା ସମ୍ପୂର୍ଣ୍ଣ ଭାବରେ କମ୍ୟୁନିଷ୍ଟ ବାଲାଙ୍କର ଦିନ। ତା ନୁହେଁ, ଏଇଟା ଭାରି ଭୁଲ କଥା। ଆମେ ଆଜି ଯେଉଁ ରାଜ୍ୟ ସ୍ତରକୁ ଆମେ ଆସିବା, ଦେଶ ସ୍ତରକୁ ଆମେ ଆସିବା କଥା ଯଦି କରାଯାଏ, ବିକାଶ କ'ଣ, ବିକାଶର ଉଦ୍ଦେଶ୍ୟଟା କ'ଣ, ବିକାଶଟା କାହାକୁ ନେଇକି ହୁଏ? ଆଜି ସରକାର ଗଢ଼ୁଛନ୍ତି, ବିଭିନ୍ନ ଦଳର ସରକାର, କାହାକୁ ବିରୋଧ କରିକି କୁହାଯାଉନି ଯେ ସମସ୍ତେ ମିଶିକି ଯେଉଁ ଧନ୍ଦାଟି କରିବା ସେଇଟା ବିକାଶ ହୁଏ ନା ବିନାଶଟାକୁ ଡାକି ଆଣିବା ପାଇଁ ଆମେ ଖଣ୍ଡ ଖଣ୍ଡ ହେଇକି ଯୁଦ୍ଧ କରୁ? କହିଲେ ତ ବହୁତ କଥା। ତେଣୁ କରିକି କଥାଟା ଲଗାଇବା ପାଇଁ ପରିସର ନୁହେଁ। ଯେ ମୁଁ ଏତିକି କଥା କହିବି ଯେ ଗୋଟେ କଥା ବିକାଶ ହେଇଛି, ଯେଉଁ ସମାଜରେ ମା' କୋଳରୁ ଛୁଆ ବିକ୍ରି ହେଇଯାଉଛି, ଯେଉଁ ସମାଜରେ ଯିଏ ସମାଜକୁ ବଞ୍ଚଉଛି, କୃଷକ ସମସ୍ତଙ୍କୁ ବଞ୍ଚଉଛି, ନିଜେ ଆତ୍ମହତ୍ୟା କରୁଛି, ଏ କି ବିକାଶ? ଯିଏ ଦାଦନ ଶ୍ରମିକ ଭାବରେ ପଳେଇ ଯାଉଛି, ଯାଇକି ବର୍ଷ ବର୍ଷ ଧରିକି ଗୋଲାମୀ କାନ୍ଧି ଖଟିକି ଭୋକ ଉପାସରେ ତା ପିଲା ଜର୍ଜରିତ ହେଉଛନ୍ତି, ସେ କି ବିକାଶ? ତେଣୁକରି ଏଟା ବିକାଶ ନୁହେଁ। ଗୋଟେ ଉଦାହରଣ ଦେଇକି ମୁଁ କହିବି, ସାଧାରଣ ଭାବରେ ବୁଝିବାକୁ ଗଲେ ଆମର ପ୍ରଶାସନ ବିଭାଗ ଗୋଟେ ପୁଲିସ ବିଭାଗ। ପୁଲିସର ନିମ୍ନ କର୍ମଚାରୀଟି ହେଉଛି କିଏ? ସେ ନା ଜଣେ ଚୌକିଦାର। ରାତି ଅଧରେ ସେ ଡାକେ ଯେ ଗୋଟେ କଥା ହେଉଛି ରୁହ, ଯେ ସାବଧାନ ସାବଧାନ ବୋଲିକି କୁହେ। କିନ୍ତୁ ବଡ଼ବାବୁ ଚେୟାରର ଖଟରେ ଶୋଇଥିବେ କି ତାଙ୍କ ଉପର ଅଫିସର ଶୋଇଥିବେ, ସିଏ ନାଁ ନିଅନ୍ତି। ଆଚ୍ଛା, ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ ବାର୍ତ୍ତା ରଖିବେ ସମାଜକୁ? ହଁ, ଶ୍ରମିକମାନଙ୍କ ସଂକ୍ରାନ୍ତରେ ଯେ ଗୋଟେ କଥା ହେଉଛି ସେଇ କଥା ତ ମୁଁ କହୁଛି, ତା'ର ଉଦାହରଣ ଦେଇକି ମୁଁ କହୁଛି। ଆପଣ ଟିକେ କରି ଚିନ୍ତା କରନ୍ତୁ ଯେ ମୋ ଉଦାହରଣଟା କୁଆଡ଼କୁ ଯାଉଛି, ବୁଝିଲେ? ଯେ ଗୋଟେ କଥା ହେଉଛି କ'ଣ, ସେଇ ଶ୍ରମିକ କଥା ଉପରେ କରାହେଉଛି। ତେଣୁ କରିକି ଯେଉଁ ଲୋକଟେ ଶ୍ରମ କରିକି ରାତି ଶେଷ କରିଛି ଯେ ଚୋରଙ୍କୁ ଜଗିବା ପାଇଁ, ଲୋକଙ୍କୁ ଏକତ୍ରିତ ଜାଗ୍ରତ କରିବା ପାଇଁ, କିନ୍ତୁ ଶେଷରେ ବା ନିଅନ୍ତି କ'ଣ, ବଡ଼ବାବୁ। ଠିକ୍ ଅଛି, ଧନ୍ୟବାଦ।